ବନ୍ଧୁମାନେ ଆପଣମାନଙ୍କର ନଷ୍ଟ ହୋଇଥିବା ଧାନ ଜମି କ୍ଷତିପୂରଣ ଦେବା ପାଇଁ ଆମ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଆପଣ ଯଦି କୃଷକ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ଆପଣମାନଙ୍କର ନିକଟସ୍ଥରେ ଥିବା ଜନସେବା କେନ୍ଦ୍ରକୁ ଆପଣମାନେ ଯାଆନ୍ତୁ। ତା ସାଥିରେ ଜମି ଜମା ରେକର୍ଡ଼ ନିଜ ନାମରେ ଥିଲେ ସାଙ୍ଗରେ ଆଣନ୍ତୁ। ଆଧାର କାର୍ଡ଼, ଭୂଲେଖ ପଠା ଏବଂ ଆଧାର ସଂଯୁକ୍ତ ମୋବାଇଲ ନମ୍ବରଟି ନିହାତି ଭାବରେ ନେଇକି ଯିବେ। ଜମି ଜମା ରେକର୍ଡ଼ ଯଦି ଆପଣମାନଙ୍କ ନିଜ ନାଁରେ ନାହିଁ ତାହେଲେ ବି ନେଇକି ଯାଆନ୍ତୁ। ତା ସାଥିରେ ଭୂଲେଖରେ ଥିବା ମୃତ ଜମି ଅଧିକାରୀଙ୍କର ମୃତ ପ୍ରମାଣପତ୍ର ଏବଂ ଉତ୍ତରାଧିକାରୀ ପ୍ରମାଣପତ୍ର, ତା ସାଥେ ସାଥେ ରେକର୍ଡ଼ ସଂଶୋଧନ ପରେ ନିମ୍ନଲିଖିତ ମୋତେ କୃଷକ ରେଜିଷ୍ଟ୍ରି ପୋଷ୍ଟାଲରେ ପଞ୍ଜୀକୃତ ହୁଅନ୍ତୁ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏପରି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆପଣମାନଙ୍କର ଯେତେ ବି ଜମିରେ ଧାନ ଚାଷ କରିଛନ୍ତି ନଷ୍ଟ ହୋଇଛି ବାତ୍ୟାରେ, ଆପଣମାନଙ୍କର କ୍ଷତିପୂରଣ ସମସ୍ତଙ୍କୁ ଦିଆଯିବ। କାହାକୁ ହେଲେ ବି ପାତର ଅନ୍ତର କରାଯିବନି। ଆପଣ ନିକଟସ୍ଥ ନିଜ ଜନସେବା କେନ୍ଦ୍ର ସହିତ ଯାଇକି କଥାବାର୍ତ୍ତା କରନ୍ତୁ ଏବଂ ପ୍ରମାଣପତ୍ର ଭାବରେ କୃଷକ ରେଜିଷ୍ଟର କରନ୍ତୁ।